ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କାନରେ ଯେବେ ଯେବେ ଏ କବିତା ପଡ଼େ, ଆଜି ବି କିଏ ଯଦି ଏ ପଂକ୍ତି ଦ୍ୱିପଦ ଗାଇଦିଏ, ସେବେ ଆପଣା ଛାଏଁ ମନକୁ ଚାଲି ଆସନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, ଏ ଜାତି ଏ ମାଟିର ମଣିଷ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ ଜୀବନର ବ୍ରତ ଥିଲା ମାନବ ସେବା ହିଁ ମାଧବ ସେବା। ଦିନ ଦୁଃଖୀଙ୍କ ଲୁହ ଦେଖି ଯାହାଙ୍କ ମନ ବ୍ୟାକୁଳ ହୋଇ ଉଠୁଥିଲା, ସେମିତି ଗୋଟାପଣେ ଓଡ଼ିଆ ଆଉ ମଣିଷ ପରି ମଣିଷ ଥିଲେ ଦାସେ ଆପଣେ। ନିଜ ପୁଅକୁ ଜ୍ୱରରେ ପଡ଼ିଥିବା ଦେଖିଥିଲେ, ହେଲେ ତଥାପି ବନ୍ୟାଞ୍ଚଳକୁ ବାହାରି ପଡ଼ିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସଂଘର୍ଷ କରିଥିଲେ ଆଉ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ କରିଥିଲେ। ସତରେ ଆଜି ଯେଉଁ କଥା ଆଉ କାମ ଆମକୁ ଅସମ୍ଭବ ଲାଗେ, ଭାବିବାକୁ ବି ଅଜବ ଲାଗେ, କଷ୍ଟସାଧ୍ୟ ମନେ ହୁଏ, ସେମିତି କାମକୁ ସତ କରି ଦେଖାଇଥିଲେ, ବାସ୍ତବତାର ରୂପ ଦେଇଥିଲେ ଗରିବଙ୍କ ଆହାରେ ସାହା ହେଉଥିବା ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର ମାସ 9 ତାରିଖ ପୁରୀ ଜିଲ୍ଲାର ସୁଆଣ୍ଡୋ ଗାଁରେ ଯେଉଁ କୁନି ପୁଅ ସେଦିନ ଜନ୍ମ ହୋଇଥିଲା, ଦିନେ ସେ ସାଜିଥିଲା ଏ ଉତ୍କଳ ପ୍ରଦେଶର ମଉଡ଼ମଣି, ଆଉ ତାଙ୍କ ନାଁ ଥିଲା ଗୋପବନ୍ଧୁ ଦାସ। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଦାସେ ଆପଣେ ବି ପିଲାଦିନରୁ ବାରି ହୋଇଯାଇଥିଲେ। ଦୁଃଖୀର କଷ୍ଟ ଦେଖିଲେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଓଡ଼ିଆଙ୍କ ଅଭାବୀ ଜୀବନ ଦେଖିଲେ ତାଙ୍କ ହୃଦୟ ବ୍ୟାକୁଳ ହୋଇ ଉଠୁଥିଲା। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଆଉ ଅନାବୃଷ୍ଟି, ଓଡ଼ିଶା ଆଉ ଓଡ଼ିଆଙ୍କ ସହଚର ଏହି ପ୍ରାକୃତିକ ଦୁର୍ବିପାକ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମର୍ମାହତ କରୁଥିଲା, ଆଉ ସେ ଚୂଡ଼ା ଚାଉଳ ଧରି ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ଗୋପବନ୍ଧୁଙ୍କ ଇଚ୍ଛା ଥିଲା ସବୁ ସ୍କୁଲରେ ପିଲା ପଢ଼ିବେ ଦେଶପ୍ରେମର ପାଠ, ଶିଖିବେ ମାନବ ସେବାର ସୂତ୍ର। କୁନି କୁନି ପିଲାଙ୍କ ଚରିତ୍ର ଗଠନକୁ ଦାସେ ସବୁବେଳେ ଗୁରୁତ୍ୱ ଦେଉଥିଲେ। ତାଙ୍କରି ସମୟରେ ପଞ୍ଚସଖା ମିଶି ସାକ୍ଷୀ ଗୋପାଳରେ ତିଆରି କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ତେବେ ଖାଲି ଶିକ୍ଷା ନୁହେଁ, ଶିକ୍ଷା ସହ ଓଡ଼ିଆ ଭାଷା ପାଇଁ ବି ଆନ୍ଦୋଳନ କରିଥିଲେ ଦାସେ। କଟକରେ ପାଠ ପଢ଼ିବା ବେଳେ ହିଁ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୋଧରେ ଆନ୍ଦୋଳନ କରିଥିଲେ ଗୋପବନ୍ଧୁ। ଓଡ଼ିଆ ଭାଷା ବିଲୋପର ସେ ତୀବ୍ର ପ୍ରତିବାଦ କରିଥିଲେ। ସେତେବେଳେ ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଆଉ ଜାତିର ପରିଚୟ ହେଉଛି ତାହାର ଭାଷା। ବୋଧହୁଏ ଗୋପବନ୍ଧୁଙ୍କର ଏହି ଆହ୍ୱାନ ପାଇଁ ଆଜି ବି ଆମ ଭାଷା ଆମ ଜାତିର ପ୍ରାଣସ୍ପନ୍ଦନ ହୋଇ ରହିପାରିଛି। ଖାଲି ଓଡ଼ିଆ ନୁହେଁ, ଜଣେ ସଚ୍ଚା ଦେଶଭକ୍ତ ବି ଥିଲେ ଗୋପବନ୍ଧୁ ଦାସ। ଦେଶର ସ୍ୱାଧୀନତା ପାଇଁ ସେ ଗାନ୍ଧୀଙ୍କ କାନ୍ଧରେ କାନ୍ଧ ମିଶାଇ ଇଂରେଜୀ ଶାସନ ସହ ଲଢ଼ିଥିଲେ। ଗୋରାଙ୍କ ଗୁଳି ଗର୍ଜନକୁ ନ ଡରି କଲମ ଚାଳନା କରିଥିଲେ। ହେଲେ ଦେଶ ଯେତେବେଳେ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା, ସେତେବେଳକୁ ଦାସେ ଆଉ ଏ ଦୁନିଆରେ ନଥିଲେ। ଏମିତିକି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ସଂଘର୍ଷ କରିଥିଲେ, ତାକୁ ବି ଦାସେ ଚର୍ମଚକ୍ଷୁରେ ଦେଖିପାରିନଥିଲେ। ଜନ୍ମରୁ ମୃତ୍ୟୁ ସବୁବେଳେ ଉତ୍କଳମଣିଙ୍କ ଜୀବନ ଅନ୍ୟ ପାଇଁ ଉତ୍ସର୍ଗୀକୃତ ଥିଲା।